ଆପଣ ଜାଣିଛନ୍ତି ଆମର ବିଧି ଅନୁସାରେ ଗୋଟିଏ ଟଙ୍କା ସରକାର ତହବିଲରୁ ଖର୍ଚ୍ଚ ହେଇପାରିବନି ଯେଉଁପର୍ଯ୍ୟନ୍ତ ଲେଜିସ୍ଲେଚର୍ ଅନୁମୋଦନ ନଥିବ। ସେଥିପାଇଁ ବିଧାନସଭା ବସିବାର ଆବଶ୍ୟକତା ଅଛି ଏବଂ ନିର୍ବାଚନ ପୂର୍ବରୁ ଯେହେତୁ ହେଉଛି ରେଗୁଲାର ବଜେଟ୍ ଆସିପାରିବନି, ଭୋଟ୍ ନା କ'ଣ କାମ ଚଳା ବଜେଟ୍ ହେବ, ସିଏ ହେଉଛି ମୁଖ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଅଛି ଏଜେଣ୍ଡା ଭିତରେ। ମୁଖ୍ୟମନ୍ତ୍ରୀ ସୀମିତ ନାହାନ୍ତି ଗୋଟିଏ କାର୍ଯ୍ୟକ୍ରମ ଭିତରେ, ଓଡ଼ିଶାର କାର୍ଯ୍ୟକ୍ରମ ଓଡ଼ିଶାବାସୀ ଦେଖୁଛନ୍ତି, ସେ ସମଲେଶ୍ୱରୀ ହଉ ଏକଡ଼େ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାର ନେଇଛନ୍ତି ତାରାତାରିଣୀ ନେଇଛନ୍ତି, କେଉଁଝର ଜିଲ୍ଲାର ତାରିଣୀଙ୍କ ପାଖରେ ହେଉଛି, ତେଣୁ ବିଭିନ୍ନ ଯେଉଁ ଯେଉଁ ଅନୁଷ୍ଠାନ ଅଛି ସବୁ ଗୁଡ଼ିକ ଲୋକାର୍ପିତ ହେଉଛି ଏବଂ କାର୍ଯ୍ୟକ୍ରମ ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଯିବେ ଏବଂ ଇଏ ଗୋଟିଏ ବାର୍ତ୍ତା ଦିଆହେଉଛି ଓଡ଼ିଶାକୁ ଏକାଠି ରଖିବା ପାଇଁ ସାମଗ୍ରିକ ଭାବରେ। ନିଶ୍ଚିତ ନିର୍ବାଚନ ନିର୍ବାଚନ ପୂର୍ବରୁ କୌଣସି ଲୋକସଭା ହଉ ବିଧାନସଭା ହଉ କସରତ ଦଳ କରିବ ଏବଂ ଦଳର ଯାହା ନିଷ୍ପତ୍ତି ତାକୁ ଦଳର ସଭାପତି ସେ ନିଷ୍ପତ୍ତି କରିବେ। କହିଲି ସେ ସମୟରେ ଏକ୍ସରସାଇଜ୍ ହେଲା ପରେ ସବୁ ଦୃଷ୍ଟିକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।